ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ଜାଣିବା ଲିମ୍ବ ବୃକ୍ଷର ମହତ୍ଵ ଏବଂ ଲିମ୍ବ କାଠ ଜାଳନ୍ତି ନାହିଁ କାହିଁକି। ପ୍ରଥମେ ଲିମ୍ବ ବୃକ୍ଷର ମହତ୍ଵ। ଲିମ୍ବ ବୃକ୍ଷ ହେଉଛି ପ୍ରଭୁଙ୍କର ବୃକ୍ଷ, ଭଗବାନଙ୍କର ବୃକ୍ଷ, ବିଷ୍ଣୁ ବୃକ୍ଷ ବୋଲି ଯାହାକୁ କୁହାଯାଏ ସେ ହେଉଛି ଲିମ୍ବ ଗଛ। ଖାଲି ସେତିକି ନୁହଁ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, କାମ୍ପଲ୍ୟ ବାସିନୀ ମା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ଯେତେବେଳେ ଦାରୁ ଲାଗେ ନବକଳେବର ସମୟରେ ଲିମ୍ବ ବୃକ୍ଷରେ ହିଁ ଦାରୁ ଲାଗିଥାଏ। କାରଣ ଲିମ୍ବ ବୃକ୍ଷ ଯେହେତୁ ବିଷ୍ଣୁଙ୍କର ବୃକ୍ଷ, ଯେହେତୁ ଲିମ୍ବ ବୃକ୍ଷର ମହତ୍ଵ ବହୁତ ଅଧିକ। ଖାଲି ସେତିକି ନୁହଁ, ଯଦି କୌଣସି ଲୋକର କୌଣସି ପ୍ରକାର ଚର୍ମଗତ ରୋଗ ହେଉଥାଏ ତାହେଲେ ପ୍ରତି ରବିବାର ଦିନ ଲିମ୍ବ ବୃକ୍ଷ ମୂଳରେ ଧୂପଟିଏ ଦେଇ, ଦୀପଟିଏ ଦେଇ ଯଦି ଲିମ୍ବର ଚେର ଟିକେ ଆଣି ଆମେ ପାଆନ୍ତି ପ୍ରତି ରବିବାରକୁ ରବିବାର 7ଟି ରବିବାର କରନ୍ତୁ, ଚର୍ମ ରୋଗ ରହିବନି। ଖାଲି ସେତିକି ନୁହଁ, ଲିମ୍ବ ବୃକ୍ଷର ମହତ୍ଵ ବହୁତ ଅଛି। ଲିମ୍ବ ବୃକ୍ଷ ଯେତେବେଳେ ନବକଳେବର ସମୟରେ ପ୍ରଭୁଙ୍କର ଦାରୁ ଲାଗେ, ସେ ଲିମ୍ବ ଗଛ ହେଇଥିବ 7 ହାତ ଉଚ୍ଚା ହେଇଥିବ, 7 ହାତଠୁ 3ଟା ଶାଖା ହେଇଥିବ, ତା ମୂଳରେ ଉଇହୁଙ୍କା ଥିବ, ଉଇହୁଙ୍କାରେ ସାପ ରହୁଥିବ, ଇଏ ତ ଅଲଗା କଥା। କିନ୍ତୁ ତାପରେ ମଧ୍ୟ ଲିମ୍ବ ବୃକ୍ଷ ଗୋଟିଏ ଏମିତିଆ ବୃକ୍ଷ, ତାର ପ୍ରତ୍ୟେକ ଫଳ ମୂଲ୍ୟବାନ, ତା ପତ୍ର ମୂଲ୍ୟବାନ, ତା ଛେଲି ମୂଲ୍ୟବାନ, ତା ଚେର ମୂଲ୍ୟବାନ, ଏସବୁ ହେଲା ମୂଲ୍ୟବାନ। ଖାଲି ସେତିକି ନୁହଁ, ଲିମ୍ବ ଗଛ ଯଦି ବାଡ଼ିରେ ଥାଏ, ବିଶେଷ ଭାବରେ ଘରର ପୂର୍ବ ଉତ୍ତର ପଟକୁ ଯଦି ଲିମ୍ବ ବୃକ୍ଷ ଥାଏ, କେବେ ହାଣିବେନି ଆଜ୍ଞା। ଲିମ୍ବ ବୃକ୍ଷ ହାଣିଲେ ସୌଭାଗ୍ୟ ହାନି ହୁଏ, ସୌଭାଗ୍ୟ ବର୍ଦ୍ଧନ ହୁଏନି। ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା, ଲିମ୍ବର କାଠ ବା ଲିମ୍ବ ଗଛ କେବେ ଜାଳିବେ ନାହିଁ। କାରଣ ବିଜ୍ଞାନ କହେ ଲିମ୍ବ କାଠ ଏବଂ ଲିମ୍ବ ଗଛ, ଶୁଖିଲା ଗଛ ଯଦି ଆମେ ଜାଳନ୍ତି ତାହେଲେ ତା ଭିତରୁ ଗୋଟେ ଧୂଆଁ ବାହାରେ, ଯେଉଁ ଧୂଆଁଟା ଯଦି ମଣିଷ ଆଘ୍ରାଣ ଘ୍ରାଣ ମାଧ୍ୟମରେ ଯଦି ସେ ଧୂଆଁଟାକୁ ନିଏ, ନିଶ୍ୱାସ ମାଧ୍ୟମରେ ଯଦି ଭିତରକୁ ନିଏ, ତାହେଲେ ପୁରୁଷ ହେଲେ ନପୁଂସକ ହେଇଯାଇଥାଏ। ହଁ, ଏହା ସତ୍ୟ। ଖାଲି ସେତିକି ନୁହଁ, ଆପଣମାନେ ଲକ୍ଷ୍ୟ କରିବେ ସାଧୁ ସନ୍ଥମାନେ ଯେଉଁମାନେ ଜଙ୍ଗଲରେ ରହି ତପସ୍ୟା କରନ୍ତି, ମଠ ବାଡ଼ିରେ ରହନ୍ତି, ସେମାନେ କ'ଣ କରନ୍ତି ନା ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। କାରଣ ଲିମ୍ବର ଏମିତିଆ କାର୍ଯ୍ୟକ୍ଷମତା ଅଛି ଆଉ କୌଣସି ବୃକ୍ଷରେ ନାହିଁ। ତେଣୁ ଏହା କଲେ ଯଦି ଆପଣ ଲିମ୍ବ ବୃକ୍ଷକୁ ପୂଜା ବି କରନ୍ତି ତାହେଲେ ଆପଣଙ୍କର ମଙ୍ଗଳ, ଏ ଜଗତର ମଙ୍ଗଳ। ଜୟ ଜଗନ୍ନାଥ।